शुभ सकाळ समस्तଙ୍କୁ जय जगन्नाथ। ମୁଁ କାହାକୁ ମୋର ଧର୍ମ ଓ ଜାତି କହି ପ୍ରମାଣ କରିବାର ଆବଶ୍ୟକତା ଅନୁଭବ କରୁନି। ମୋର ଦେଶ ଭାରତ ଏକ ଧର୍ମନିରପେକ୍ଷ ଦେଶ, ଯେଉଁଠାରେ ସମ୍ବିଧାନ ଆମକୁ ପ୍ରତ୍ୟେକ ଧର୍ମକୁ ସମ୍ମାନ କରିବାର ସ୍ୱଭାବ ଶିଖାଇଛି। ମୋର ଶିକ୍ଷା, ସଂସ୍କାର ଓ ଜୀବନ ଦର୍ଶନ ମୋତେ ସଦା ସୂଚାଉଛି ଯେ ଧର୍ମର ସତ୍ୟସାର ହେଉଛି ପ୍ରେମର ଭାଷା ପ୍ରସାର କରିବା, ଦୟା ଓ କରୁଣାର ବୀଜ ପ୍ରତିଷ୍ଠା କରିବା, ମାନବତାକୁ ସର୍ବୋପରି ମାନିବା ଏବଂ ନିଜକୁ ନମ୍ର ଓ ସୁସଂସ୍କୃତ ରଖିବା। ଦୁଃଖ ଲାଗେ ଯେତେବେଳେ କିଛି ଲୋକ ମେରି କ୍ରିସମାସ ଭଳି ଶୁଭେଚ୍ଛା ବାଣୀ ଦେଇଥିବା ଲୋକଙ୍କୁ ଆଲୋଚନା କରନ୍ତି, ତିରସ୍କାର କରନ୍ତି। ହଁ, ମୁଁ ହିନ୍ଦୁ, ଏହା ନିର୍ବିବାଦ ସତ୍ୟ, କିନ୍ତୁ ସେଥିପାଇଁ ମୁଁ ଅନ୍ୟ ଧର୍ମର ଲୋକଙ୍କ ପ୍ରତି ଆଦର ଓ ସ୍ନେହ ପ୍ରକାଶ କରିବା ବନ୍ଦ କରିବି? ଏମିତି କାହିଁକି? ଭିନ୍ନତାକୁ ସମ୍ମାନ କରିବା ଆମ ପରିଚୟକୁ ଦୁର୍ବଳ କରେନି, ବରଂ ଏହା ଆମର ଏକତାକୁ ଅଧିକ ମଜବୁତ କରେ। ଧର୍ମ କେବେ ଆମମାନଙ୍କ ମଧ୍ୟରେ ପ୍ରାଚୀର ସୃଷ୍ଟି କରିବାର ମାଧ୍ୟମ ନ ହେଉ, ଏହା ହେଉ ଅନୁଭୂତି, ସମ୍ମାନ ଓ ମିତ୍ରତାର ସେତୁ। ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ଗର୍ବିତ ଓଡ଼ିଆ। ମୋ ଭାରତ ଉତ୍କୃଷ୍ଟ ଭାରତ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଯେହେତୁ ମୋ ପୋଷ୍ଟିଂରେ କିଛି ଏଇଭଳି ମନ୍ତବ୍ୟ ମୁଁ ପାଇଲି, ମୋ ଅନ୍ତରାତ୍ମାକୁ ବାଧିଲା ଏବଂ ସେଥିପାଇଁ ଏଇଭଳି ଏକ ଲେଖା ଲେଖି ଆପଣମାନଙ୍କୁ ଜଣାଇଲି। ଧନ୍ୟବାଦ ଜଣାଉଛି।